ଜାନୁଆରୀ ପାଣି ଏ କଥା କେମିତି ଓ ତାହେଲେ ସଦାବେଳେ କହି ଆସୁଛି ଆରେ ତୁ ହଉଛୁ ଗୋଟେ ବିଚାରପତିର ପୁଅ ଉଚିତ ନ୍ୟାୟ ଦେବା ବଦଳରେ ଅନୁଚିତ ଅନ୍ୟାୟ କାର୍ଯ୍ୟ କରିବୁ ସେ କଥା ମୁଁ ସହ୍ୟ କରିପାରିବି ଜାଣିନାହାନ୍ତି ରାଜ ଏ ରାମ ମଧ୍ୟରେ ରାମ ତତେ ବାବୁ ବୋଲି ଡାକିଲାନି ତ ତତେ ତୁ ବୋଲି ସମ୍ବୋଧନ କଲା ଯାହାପରେ ତୁ ତାକୁ ହାତ ଉଠେଇଦେବୁ ଏ କଣ ତାର ମଣିଷ କରିଆ ଏମିତି ଅଭଦ୍ର ବ୍ୟବହାର ତୁ ଅନେକ ଥର କରି ଆସୁଛୁ ଆରେ ସେ ଖବର ମଧ୍ୟ ମୋ ପାଖରେ ଅଛି କିନ୍ତୁ ଆଜି ଆଉ ସେ କଥା ସେ ମଉସା କହିବାରୁ ହଉ ମା କିଛି କୁହନି ମା କିଛି କୁହନି ତମ କଥା ତମେ କହି ନ ପାର ମଉସା ହେଲେ ମୋ କଥା ମୁଁ ନିଶ୍ଚୟ କହିବି ଆମେ କଣ କରିବ ସାର୍ ମୁଁ ଏଠି ଚାକିରି କରିଛି ବୋଲି ମୋର ମାନ ସମ୍ମାନ ଅଛି ଉଚିତ କଥା କହିବି ମୋତେ ଚାକିରି ବାହାର କରିଦେବେ ବାରମ୍ବାର ଧମକ ବରଂ ଭଲ ହବ ମୁଁ ଚାକିରି ଛାଡ଼ି ଚାଲିବା ପାଇଁ ବାଧ୍ୟ ହେବି ଆପଣଙ୍କ ପାଖରେ ସାରା ଜୀବନଟା କଟିଗଲା ଯଦି କିଛି ସେବାରେ ତ୍ରୁଟି ରହୁଥାଏ ମୋର ଉପସ୍ଥିତ ଚାହୁଁନାହାନ୍ତି ମୁହଁ ଖୋଲି କହିଦିଅନ୍ତୁ ଆପତ୍ତି କରିବେନି ବାବୁ ବଡ଼ ଖୁସିରେ ଚାଲିଯିବି ତାହେଲେ এই ମାନସିକ ଯନ୍ତ୍ରଣାକୁ ଦିଅନ୍ତୁନି ବାବୁ ଦିଅନ୍ତୁନି ତାହେଲେ କେଉଁଦିନ ତୁଳିବ ଏ ସକାଳ ମୁଣ୍ଡା ଆତ୍ମହତ୍ୟା କରି ମରିଯାଇଛି ବାବୁ ଆତ୍ମହତ୍ୟା କରି ମରିଯାଇଛି ସକାଳମ ଆରେ ଶୁଣ ମୋ କଥା ବାବୁ ସେ ଜାଣନ୍ତୁ ପଛକୁ କହିକି ଆପଣ ତାକୁ ଡାକୁଛନ୍ତି ସେ ବାପା ପୁଅ ସ୍ନେହ ସମ୍ପର୍କ ତ ସେ ଇଆଡେ ସିଆଡେ କିଛି କହିଗଲେ ହେଲେ ବାବୁ ଆପଣ ଜନ୍ମ ମନ ଦୁଃଖ କରନ୍ତି ମୁଁ ଭାବିଥିଲି ପ୍ରେମ ଭଲ ପାଇବା ସବୁଠାରୁ ବହୁତ ଉଚ୍ଚରେ କିନ୍ତୁ ସେ ସମ୍ପର୍କରେ ମୁଁ ଭୁଲିଗଲା ଯେତେ ଜାଣେ ବାବୁ ମୁଁ ଭୁଲ କରିଛି ସେଥିପାଇଁ ମୁଁ ଦଣ୍ଡ ପାଇବି ମୁଁ ଆସୁ ତାହେଲେ ବହୁତ କାମ ସେ ପଡ଼ିଛି ମୁଁ ଆସୁଛି ବୁଝିପାରିଲୁ ତା କଥାର ଅର୍ଥ ମଣିଷ ତା କର୍ମରେ ବଳି ହୋଇଥାଏ ଅର୍ଥରେ ନୁହେଁ ଅର୍ଥ ସମ୍ପର୍କ ସିନା ମଣିଷକୁ ଧନୀ କରିଥାଏ ହେଲେ ଅର୍ଥ ଦ୍ୱାରା ମଣିଷ ପଣିଆକୁ କିଣା ଯାଇପାରେନି ଏବେ ବି ସମୟ ଅଛି ନିଜକୁ ବଦଳାଇବାକୁ ଚେଷ୍ଟା କର ତା ନହେଲେ ତ ଏମିତି ଅଭଦ୍ର ବ୍ୟବହାର ପାଇଁ ତ ଆଖି ଗୋଟେ ଅନୁତପ୍ତ ବନ୍ୟା ସୃଷ୍ଟି ନହେଲେ ସେ କଥା କିଏ କରିପାରିବ ଆସିଛି ଏଠି ଥାଅ ମୁଁ ସେମାନଙ୍କ ପାଖକୁ ଯାଇ ଆସୁଛି ଶୁଣୁ ଶୁଣୁ ଯାହାର ମୁଖ୍ୟ ଆକ୍ଷେପ କହିପାରିବେ ଆକ୍ଷେପ ନୁହେଁ ବରଂ ଅପ୍ରିୟ ସତ କଥା କହିଗଲେ ସେମାନଙ୍କ ମୁଣ୍ଡ ମୁଣ୍ଡ ଖରାପ ହୋଇଗଲାଣି ମମ୍ମି ସେମାନେ ଗୋଟେ ଗୋଟେ ଚାକର ସେମାନେ ତାଙ୍କ ପ୍ରତି ତମର ଏତେ ସ୍ନେହ ଆଦର ଆମକୁ ତମ ନିଜ ପୁଅ ମମ୍ମି ମୋ ପାଇଁ ସ୍ନେହ ଆଦର ନାହିଁ କାହିଁକି ମମ୍ମି କାହିଁକି ଆଉ କଣ ପାଇଁ